ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଇଛି। ପରୀକ୍ଷାମୂଳକ ଭାବେ ଏହି ଟଙ୍କା ପଠାଯାଇଥିବା ସୁଭଦ୍ରା ସଚେତନତା ଶୋଭାଯାତ୍ରାରେ ଯୋଗଦେବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ନେତା, କର୍ମୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଆମ ସରକାର ଆସିଲା ପରେ ଆମ ମାମାନଙ୍କୁ ଉପହାର ଦିଆଯିବ ଆଉ ସେ ଉପହାରକୁ ଦିଆଯାଇଛି। ମାମାନେ ହେଇପାରେ ସେଥିରେ ସଚେତନ ନ ହେଇପାରନ୍ତି, କିନ୍ତୁ କିଛି ମାମାନଙ୍କ ପାଇଁ ଏଇଟା ବହୁତ ମାନେ ଗୋଟେ ଗଡ଼ ଗିଫ୍ଟ ଭଳିଆ ଗୋଟେ ରହିବ, ତା ପାଇଁ କିଛି ଇଏ ରହିବ, କିଛି ଭାବିକି ତ କରିଥିଲେ। ଦେଖନ୍ତୁ ଆମର SHG ଗ୍ରୁପ୍ରେ ମାମାନେ ପାଉଛନ୍ତି ପଇସା, ସେମାନେ କ'ଣ କରୁଛନ୍ତି ସେଥିରେ, ଶାଗ ପଖାଳ ଖାଇଲା ଭଳିଆ ଖାଇ ଦେଉଛନ୍ତି, ଗୋଡ଼ ସୁଧର ଲଗାଉଛନ୍ତି, କୌଣସି ପ୍ରକାର ସଶକ୍ତିକରଣ ହୋଇପାରୁନାହାନ୍ତି। ତ ସେଇ ମେ ବି ହୋଇପାରିବ କି ସେଇଆକୁ ନଜରରେ ରଖିକି ଏଇଟା ରହିଥିବ କି କିଛି ବି ଗୋଟେ ସେଇଟା ପାଇଁ ଭାବିକି ତ କରିବେ ନା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।